ପିଲାମାନେ ତୁମେ ମୋ ଚ୍ୟାନେଲର ପ୍ଲେ ଲିଷ୍ଟ ଭିଡ଼ିଓ କେମିତି ଦେଖିବ ମୁଁ ତୁମକୁ ଆଜି ମୋବାଇଲରେ ଦେଖାଇ ଦେଉଛି। ପ୍ରଥମେ ୟୁଟ୍ୟୁବକୁ ଓପନ୍ କରିବ, ବର୍ତ୍ତମାନ ୟୁଟ୍ୟୁବ ଓପନ୍ ହୋଇଗଲା। ଧର ୟୁଟ୍ୟୁବ ଓପନ୍ ହେଲା ପରେ ତୁମେ ସର୍ଚ୍ଚ କରିବ ପିଟନ୍ସ ମ୍ୟାଥମେଟିକ୍ସ, ଟାଇପ୍ କରିବ PITAN, ଆସିଯିବ ପିଟନ୍ସ ମ୍ୟାଥମେଟିକ୍ସ, ଆପୋଷ୍ଟ୍ରୋଫିସ୍ କମା ଦେବ, ତାହେଲେ ପିଟନ୍ସ ମ୍ୟାଥମେଟିକ୍ସ ସର୍ଚ୍ଚ କଲା ପରେ ତୁମକୁ ଗୋଟେ ଏଇଭଳିଆ ଇଣ୍ଟରଫେସ୍ ଓପନ୍ ହୋଇଯିବ। ଦେଖ ବର୍ତ୍ତମାନ ଏଇଭଳିଆ ଇଣ୍ଟରଫେସ୍ ଗୋଟେ ଓପନ୍ ହୋଇଗଲା। ତାହେଲେ ଏସବୁ ଯାକ ମୋ ଭିଡ଼ିଓ ଅଛି, ତାହେଲେ ଏଠି କ୍ଲିକ୍ କରିବା କିଛି ଆବଶ୍ୟକ ନାହିଁ, ତୁମେ ଡାଇରେକ୍ଟ ମୋ ଚ୍ୟାନେଲକୁ କ୍ଲିକ୍ କରିବ। ମୋ ଚ୍ୟାନେଲକୁ କ୍ଲିକ୍ କଲା ପରେ ଦେଖ ଉପରେ ଆସିଗଲା, ଲେଖା ହେଇଛି ଭିଡ଼ିଓଜ୍, ପ୍ଲେ ଲିଷ୍ଟ, ଚ୍ୟାନେଲ, ଏଇସବୁ ଲେଖା ହେଇଥିବ। ସେଠୁ କିଛି ଦେବା ଦରକାର ନାହିଁ, ଏଇ ଯେଉଁ ପ୍ଲେ ଲିଷ୍ଟ ଲେଖା ହେଇଛି ଏଇଠି କ୍ଲିକ୍ କରିବ। ପ୍ଲେ ଲିଷ୍ଟ କ୍ଲିକ୍ କଲେ ତୁମେମାନେ ସବୁଯାକ ଭିଡ଼ିଓ ଏଠି ପାଇ ଯାଇପାରିବ ଷ୍ଟେପ୍ ବାଇ ଷ୍ଟେପ୍। ସବୁ କାଟାଗୋରି ଅଛି ଦେଖ, ଟ୍ରିଗୋନୋମେଟ୍ରି, ଆଲଜେବ୍ରା, ଜିଓମେଟ୍ରି, ସବୁଯାକ କାଟାଗୋରି ଭିଡ଼ିଓ ଅଛି। ଯେଉଁ ଭିଡ଼ିଓ ଦେଖିବାର ଚାହିଁବ ଏଇଠି ପ୍ଲେ ଲିଷ୍ଟକୁ ଯାଇ। ପିଲାମାନେ ଆଜି ଆମେ ଜାଣିବା ଯେଉଁ ସରଳ ସହ ସମୀକରଣ ଅଛି, ସେ ସରଳ ସହ ସମୀକରଣ ସମାଧାନ ଗୁଡ଼ିକର ଭିଡ଼ିଓ ମୁଁ ପୂର୍ବ ଭିଡ଼ିଓରେ ଅପଲୋଡ଼ କରିଛି। ପୂର୍ବ ଭିଡ଼ିଓରେ ଦେଖିପାରିବ ତୁମେ, ମୋ ଭିଡ଼ିଓର ପ୍ଲେ ଲିଷ୍ଟକୁ ଯାଇକି ଚ୍ୟାନେଲ ଭିତରକୁ ଯିବ, ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବ ତୁମେମାନେ। ସେ ସମାଧାନର ଯେଉଁ ପାଞ୍ଚଟି ଉପାୟ ଅଛି, ସେ ପାଞ୍ଚଟି ଉପାୟ ମଧ୍ୟରୁ ଗୋଟିଏ ଉପାୟ ହେଉଛି ବଜ୍ରଗୁଣନ ପ୍ରଣାଳୀ, ଯେଉଁଟାର ଗୋଟିଏ ଏକ୍ସ ଆଉ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ଆମର ଗୋଟେ ଫର୍ମୁଲା ଦରକାର। ସେ ଫର୍ମୁଲା ଆପ୍ଲାଏ କଲା ପରେ ଆମେ ଏକ୍ସର ୱାଇର ମୂଲ୍ୟ ପାଇବା। ସେ ଫର୍ମୁଲାଟା କେମିତି ମନେ ରଖିବା ସହଜ ଉପାୟରେ ଏବଂ ଆପ୍ଲାଏ କରିବା କେମିତି, ସର୍ଟକଟ୍ରେ କେମିତି କରିବା, ସେଠାରେ ବର୍ତ୍ତମାନ ଦେଖିବା। ଚାଲ ଯିବା ଭିଡ଼ିଓକୁ ଦେଖ। ବର୍ତ୍ତମାନ ବଜ୍ରଗୁଣନ ପ୍ରଣାଳୀ ସେ କହୁଛି, ବଜ୍ରଗୁଣନ ପ୍ରଣାଳୀରେ ଯେତେବେଳେ ଆମେ ସମାଧାନ କରିବା ସେତେବେଳେ ଆମର କ'ଣ ନା ଦୁଇଟା ଫର୍ମୁଲା ଦରକାର। ଏକ୍ସ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା ଦୁଇଟା ଫର୍ମୁଲା ଦରକାର। ଦୁଇଟା ଫର୍ମୁଲା ପାଇଁ ପ୍ରଥମେ ତୁମକୁ ଛଅଟା ସହଗ ଲେଖିବାକୁ ପଡ଼ିବ। ପ୍ରଥମେ ଛଅଟି ସହଗ ଆଗେ ଲେଖିବ, ଛଅଟି ସହଗ କିଏ, ଏ ୱାନ୍, ବି ୱାନ୍, ଏ ୱାନ୍, ବି ୱାନ୍, ସି ୱାନ୍, ଏ ଟୁ, ବି ଟୁ, ସି ଟୁ, ଏ ଛଅଟା ସହଗ ଲେଖ। ଏ ୱାନ୍ ଥ୍ରୀ, ବି ୱାନ୍ ୱାଇର ସହଗ ଫାର୍ଷ୍ଟରେ ମାଇନସ୍ ଫାଇଭ, ସି ୱାନ୍ କନଷ୍ଟାଣ୍ଟ ଟର୍ମ ମାଇନସ୍ ଫୋର୍, ଏ ଟୁ ନାଇନ୍, ବି ଟୁ ମାଇନସ୍ ଟୁ ୱାଇର ସହଗ, ସି ଟୁ କନଷ୍ଟାଣ୍ଟ ଟର୍ମ ୱାନ୍, ଦେନ୍ ଏକ୍ସର ସହଗ ଏ, ୱାଇର ସହଗ ବି, କନଷ୍ଟାଣ୍ଟ ଟର୍ମ ସି, ଏମିତି ଜାଣିଛେ ଲେଖିଦେଲେ ଫର୍ମୁଲା। ଦେଖ କେମିତି ଲେଖିବି ଫର୍ମୁଲା, ଖାଲି ଏତିକି ମନେ ରଖ ମୁଁ କହିଦେଉଛି ଗୋଟେ ଟ୍ରିକ୍ସଟା। ଏକ୍ସ ପାଇଁ ତୁମେ ଧର ଏକ୍ସ ଫର୍ମୁଲା ଲେଖିବ, ମୁଁ ଏଠି ଲେଖୁଛି ଏଇପରି ଲେଖୁଛି, ଧର ଏକ୍ସର ଫର୍ମୁଲା ତୁମେ ଲେଖିବ, ଏକ୍ସ ପାଇଁ ମନେ ରଖ ବି ସି, ୱାଇ ପାଇଁ କି ସି ଏ, ଏତିକି ଖାଲି ମନେ ରଖିବା ଦରକାର। କେମିତି ଜାଣିବା, ଧର ମୁଁ ଏକ୍ସ ଲେଖିବି ବି ସି, କେମିତି ମନେ ରଖିବି ନା ଏକ୍ସର ସହଗ ହେଉଛି ଏଇଟା ଏ ୱାନ୍ ଏ ଟୁ, ଆକୁ ବାଦ ଦିଅ ରହିଲା ବି ସି, ମାନେ ବି ୱାନ୍ ସି ଟୁ, ବି ଟୁ ସି ୱାନ୍, ସେ ତ ମନେ କଥା ବି ସି, ହେଲେ ଏତିକି କନସେପ୍ଟ ଏକ୍ସ ପାଇଁ କି ବି ସି। ତାମାନେ ଏକ୍ସ ଲେଖିବ ମାନେ ଏକ୍ସର ସହଗକୁ ଛାଡ଼ିବ, ସେମିତି ୱାଇ ଲେଖିବ ମାନେ ଦେଖ ୱାଇର ସହଗକୁ ଛାଡ଼ିବ, ୱାଇ ମାନେ ବି, ୱାଇର ସହଗ ହେଉଛି ବି, ବିକୁ ଛାଡ଼ ସି ଏ, ଏତିକି ଦେଖ ଫର୍ମୁଲା ବର୍ତ୍ତମାନ ଲେଖିଦେଉଛି। ତାହେଲେ ଏକ୍ସ ପାଇଁ ହେଲା ଫର୍ମୁଲା ମୁଁ କହିଲି ବି ସି କେମିତି ଲେଖୁଛି, ଦେଖ ଟିକେ ଧ୍ୟାନ ଦିଅ ବର୍ତ୍ତମାନ, ବି ସି ମାଇନସ୍ ବି ସି ଡିଭାଇଡ଼ ବାଇ ଏ ବି ମାଇନସ୍ ଏ ବି, ତଳେ ତାର ଏ ବି ରହିବ ହରରେ, ୱାନ୍ ଟୁ ଟୁ ୱାନ୍, ୱାନ୍ ଟୁ ଟୁ ୱାନ୍, ଦେଖ ଫର୍ମୁଲା ହେଇଗଲା, ବି ୱାନ୍ ସି ଟୁ ମାଇନସ୍ ବି ଟୁ ସି ୱାନ୍, ଏ ୱାନ୍ ବି ଟୁ ମାଇନସ୍ ଏ ଟୁ ବି ୱାନ୍, ଇଜିଲି ଫର୍ମୁଲା, ଘୋଷିବା ପାଇଁ ଦରକାର ନାହିଁ। ମୂଲ୍ୟ ବର୍ତ୍ତମାନ ପକେଇବା, ବି ୱାନ୍ ମାଇନସ୍ ଫାଇଭ ଇଟୁ ସି ଟୁ ୱାନ୍ ମାଇନସ୍ ବି ଟୁ ମାଇନସ୍ ଟୁ ଇଣ୍ଟୁ ସି ୱାନ୍ ମାଇନସ୍ ଫୋର୍ ଡିଭାଇଡ଼ ବାଇ ଏ ୱାନ୍ ଥ୍ରୀ ଇଣ୍ଟୁ ବି ଟୁ ମାଇନସ୍ ଟୁ ମାଇନସ୍ ଏ ଟୁ ନାଇନ୍ ଇଣ୍ଟୁ ବି ୱାନ୍ ମାଇନସ୍ ଫାଇଭ, ଖାଲି କ'ଣ କ'ଣ ଗୁଣିଦେବ, ପାଞ୍ଚ କି ଛଅଟି ପ୍ରାକ୍ଟିସ୍ କରିଲା ପରେ ତୁମର ଫର୍ମୁଲା ଟୋକେନ୍ ତୁମେ ଡାଇରେକ୍ଟ ମୂଲ୍ୟ ଗୁଣିପାରିବ, କେଉଁଟା କେଉଁଟା ଗୁଣିବା ବର୍ତ୍ତମାନ ଦେଖ, ଏଇଟା ହେଇଯାଇଛି କେତେ ନା ମାଇନସ୍ ଫାଇଭ, ଏଇଟା ହେଇଯିବ ଦେଖ ମାଇନସ୍ ମାଇନସ୍ ପ୍ଲସ୍ ଗୁଣୁଛି ଚିହ୍ନ ଗୁଣିବା କେ, ମାଇନସ୍ ମାଇନସ୍ ପ୍ଲସ୍ ମାଇନସ୍ ମାଇନସ୍ ଏଇଟ୍, ତଳେ ଆସିଯିବ ଦେଖ ମାଇନସ୍ ସିକ୍ସ, ଏଇଟା ହେଇଯାଉଛି ମାଇନସ୍ ମାଇନସ୍ ପ୍ଲସ୍ ବପଞ୍ଚା ପଇଁଚାଳିଶ ହେଇଗଲା। ବର୍ତ୍ତମାନ ଆର ଆନ୍ସର ହେଲା ମାଇନସ୍ ଥାର୍ଟିନ୍, ତଳେ ହେଲା ମାଇନସ୍ ମାଇନସ୍ ଅଛି ବଟ ପ୍ଲସ୍ ଅଛି ତ ପ୍ଲସ୍ ହେଇଯିବ ଥାର୍ଟି ନାଇନ୍, ୱାନ୍ ଥ୍ରୀ ଥାର୍ଟି ଅଣଚାଳିଶ
माइनस वन बाय थ्री एक्स वाई एक्स वाई की इजिली है बी सी से कहूँ वाई तो वाई लेखी मैंने वाई सहग को छाड़ तो वाई रहग छाड़ी ये खाली मन रख वाई लेख वाई रहग छाड़ एक्स लेख एक्स रहग छाड़ बर्तन वाई लेखी वाई रहग को छाड़ दूँ एक छाड़ दे वाई पाई मुझे लिखी सी ए देखुन ए वाई रहग हूँ बी एट छाड़ रहा सी ए कहते सी ए माइनस सी ए भाई तल कंपलसरी ए बी माइनस ए बी ए बी माइनस ए बी रहा देन वन टू टू वन वन टू टू वन देख सी वन ए टू माइनस सी टू ए वन डिवाइड बाय ए वन बी टू माइनस ए टू बी वन ऊपर खोजिक लिखा सी वन देख सी वन माइनस फोर इ टू ए टू नाइन माइनस सी टू वन माइनस इ टू ए वन ए वन थ्री डिवाइड बाय तौर खोज लिखे लिखी लिख देख देख देखिए ए देख देखिए लिख माइनस टू माइनस नाइन माइनस फाइव देखिए क्या लिख दे अच्छा गुणी व्यवस्था देख माइनस छत्तीस माइनस थ्री नौ छत्तीस माइनस तीन के तीन हम बर्तन तल गुणी तलटा कुछ ना माइनस सिक्स माइनस माइनस प्लस न पंचा पैंचाश तेलटा के आसला देख माइनस अड़चाश तलटा आसगला माइनस नाइन प्लस अड़चाश ओपट आसा माइनस अड़चाश तलटा प्लस अड़चाश कटिगला रेजल्ट माइनस वाई वाई आउ एक्स मूल्य पाइव देख सहजर के सहजर पूरा सर्टकट बहुत कम स्पेस रही तुम तले लिख निर्णय समाधान ये समस्त लिखा कौन पिला लिखुन समस्त लिख आगे एक्स लिखे वाई लिख माइनस वन बै थ्री माइनस वन मन रख ये समस्त लिखे हाफ मार्क बोर्ड परीक्षा ये पढ़ले हाफ मार्क सब लिनियर इक्वेशन तो जहाँ भी गोटे पढ़ जो उपाय पड़ो समाधान तुम निर्णय समाधान तले समस्त लिख कमादब फास्ट एक्स लिख वाई लिख यहाँ समाधान सर्टकट उपाय आप गोटे सर्ट क्वेश्चन आसे वज्र गुणन प्रणाली रे समाधान करा क्रामर का नियम वज्र गुणन प्रणाली रे समाधान करने आवश्यक सर्त टी कौन मन रख वज्र गुणन प्रणाली समाधान करने आवश्यक सर्त टी हर टा के जीरो हम क्या गोटा भग्नांशर हर के जीरो हुए ना तो हर के जीरो हम ए वन बी टू माइनस ए टू बी वन नट इक्वल टू जीरो यहाँ है वज्र गुणन प्रणाली समाधान तथ्यता यहाँ के जीरो हम ना ए वन बी टू माइनस ए टू बी वन नट इक्वल टू जीरो वज्र गुणन प्रणाली समाधान हो पार जेकोसी प्रणाली समाधान ही संभव वज्र गुणन हो सरल समीकरण जो पांचटी उपाय समाधान लेखचित्र वज्र गुणन क्रामरक नियम अपसारण प्रतिकल्पना जो पांचटी उपाय खाली वज्र गुणन भी ना जो दुटा समीकरण र ए वन बी टू माइनस ए टू बी वन इज नॉट इक्वल टू जीरो हेला तेबे तार समाधान संभव जदि जीरो हो गला समाधान असंभव केबे हेले समाधान संभव हो हला बोला वज्र गुणन पानी वीडियो पॉज कर भल भाव लिखा लिखा सहित वीडियो को लाइक करो।